କାହିଁକି ଯଦି ପଚାରିବେ, ଆମେ ହୁଏତ ଠିକ୍ରେ କହିପାରୁନାହୁଁ। ଆଉ ସେଥିପାଇଁ ଏହିସବୁ ବିଷୟକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଦେଶାକା ମଧ୍ୟ ଇରା କୁମ୍ବା ଲୁଡ଼ାମାନେ ମି ବିଦ୍ୟାଇରୁ ସେଣ୍ଡ କ୍ରୁଶ କାହିଁକି ଇଟାନେ? କ'ଣ କହିବ? ଇନା ବେସ୍ତେରୁ ଇନା ଇଟାନେ କ୍ରୁଶ ସେଣ୍ଡ ବା ବିଦ୍ୟାଇରୁ ସେଣ୍ଡ କ୍ରୁଶ କାହିଁକି ଇଟାନେ? ಆವರಣಗಳು ನೀರ್ಬೇದಿಂದ ಯಾಕೆ ಬೇಜಾರೆ ಅನ್ನ ಬೆಸ್ಸು ದೊಡ್ಡ ಇವತ್ತು ಬೆಸ್ನ ಜೀಸು ಕ್ರಿಸ್ತ ಕ್ರೂಸುತ್ತಾನೆ ಸಾಧಿಸಲು ಎಸ್ಬಾರೆ ಇದ್ದಾನೆ. ಜೀಸು ಸೆಲ್ಲ ಕ್ರೂಸುತ್ತಾನೆ ಸಾತೆಂದು ನೀರಿನ ଲାଭ ଇଟା ଆଗସ୍ತ। ତ କ୍ରୁଶ ଆମ ପାଇଁ କ'ଣ କ'ଣ ସବୁ ଆଣିଲା, କ୍ରୁଶ ଆମର ଆମ ପାଇଁ କେଉଁ ସବୁ ଲାଭ ଦେଲା, ସେଇ ସବୁ ବିଷୟ ଆମେ ଜାଣିବା ଦରକାର। ତ ଆଜି ଆମେ ପଢ଼ିଲୁ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ, ଯୀଶୁ ଖ୍ରୀଷ୍ଟ କ୍ରୁଶ ବିଦ୍ଧ ହେଲେ। ଏଇ ଯୀଶୁ ଖ୍ରୀଷ୍ଟ କ୍ରୁଶ ବିଦ୍ଧ ହେଲେ ଈଶ୍ୱରଙ୍କ ପୁତ୍ର ଭାବରେ ବୋଲି ଲେଖା ହେଇଛି। ଆଜିର ପ୍ରସଙ୍ଗ କ'ଣ? ଯୀଶୁ ଈଶ୍ୱରଙ୍କ ପୁତ୍ର ଭାବରେ କ୍ରୁଶ ବଧ ହେଲେ ବା କ୍ରୁଶ ବିଦ୍ଧ ହେଲେ, କ୍ରୁଶରେ ତାଙ୍କୁ ମରାଗଲା, ଏଇ କଥା ଆଜିର ପ୍ରସଙ୍ଗ ଅଛି ଯେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର, ତାହା କ୍ରୁଶରେ ମରିବା ସମୟରେ ଜଣାପଡ଼ିଲା। କେମିତି? କେବଳ ଯୀଶୁ ହିଁ ଯେ କ୍ରୁଶରେ ମରିଥିଲେ ତାହା ନୁହଁ। ଖାଲି ଯୀଶୁ ଯେ କ୍ରୁଶ ସାହାଯ୍ୟ ସେମିତି ତାହା ନୁହଁ। ଏମିତି ଅନେକ ହଜାର ହଜାର ଲୋକମାନେ କ୍ରୁଶରେ ମରିଥିଲେ। ହଜାର ହଜାର ଲୋକ ତାଙ୍କ କ୍ରୁଶ ତାଙ୍କ ସାହାଯ୍ୟ ସେମିତି, କିନ୍ତୁ ಅಂಬಾರಿ ಪೇನು ಬಿರೆ ಮಿಂದಿ ವಿಸ್ಪಾದಿಸಿದೆ। କିନ୍ତୁ ଯୀଶୁ ସେଲା କ୍ରୁଶ ତାରି ସାଥେଲୁ ଏହା ବିଶ୍ୱାସ ଯେ ଇଏ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର ଥିଲେ। କ୍ରୁଶରେ ମରିବା ସମୟରେ ମଧ୍ୟ ସେ ଈଶ୍ୱରଙ୍କ ପୁତ୍ର ବୋଲି ଘୋଷିତ ହେଲେ। ଯୀଶୁ ଜନ୍ମ ସମୟରେ ସେ ଈଶ୍ୱରଙ୍କ ପୁତ୍ର ବୋଲି ଘୋଷିତ ହେଲେ। ଯୀଶୁ ଡୁବନ ନେବା ସମୟରେ ଈଶ୍ୱରଙ୍କ ପୁତ୍ର ବୋଲି ଘୋଷିତ ହେଲେ। ଯୀଶୁ ଯେତେବେଳେ କ୍ରୁଶରେ ମଲେ, ସେତେବେଳେ ମଧ୍ୟ ସେ ଈଶ୍ୱରଙ୍କ ପୁତ୍ର ବୋଲି କୁହାଗଲା। ତାହେଲେ ଯୀଶୁ କାହିଁକି କ୍ରୁଶରେ ମଲେ? ଝିଅମାନଙ୍କୁ ଯଦି ମୁଁ ପଚାରିବି, ଯୀଶୁ କାହିଁକି କ୍ରୁଶରେ ମଲେ, ତାକୁ ନଈରେ କାହିଁକି ମରାଗଲା ନାହିଁ, ଖଣ୍ଡାରେ କାହିଁକି ହଣାଗଲା ନାହିଁ, ପଥରରେ ମାରିକି କାହିଁକି ତାକୁ ମୃତ୍ୟୁଦଣ୍ଡ ଦିଆଗଲା ନାହିଁ, କାହିଁକି ଯୀଶୁ କ୍ରୁଶରେ ମଲେ ବୋଲି ପଚାରିଲେ ଆମେ କ'ଣ କ'ଣ କହିବା? ନାହାନ୍ତି ପ୍ରଶ୍ନ। ଖ୍ରୀଷ୍ଟିଆନ ଲୋକମାନେ ଯୀଶୁ କାହିଁକି କ୍ରୁଶରେ ମଲେ ବା ଯୀଶୁକୁ କାହିଁକି କ୍ରୁଶରେ ମରାଗଲା, କିଛି କିଛି ଉତ୍ତର ଦାଖି ମାଜାନି ମେମୋରିରେ ଅଛି, କିନ୍ତୁ ଧୀରେ ଧୀରେ ବାହାର କଲେ ବାହାରିବ, ହଁ କି ନାହିଁ? ହାଲେଲୁୟା। ଏଇସବୁ କ୍ଲିୟର ଭାବରେ ଜାଣିବା ଦରକାର କି ନାହିଁ? ତାହେଲେ 9ଟାରେ ଆସିବା କଥା ନା 10ଟାରେ ଆସିବା କଥା ନା 8ଟାରେ ଆସିବା କଥା? ଆଜି ମୁଁ 2ଟା ପର୍ଯ୍ୟନ୍ତ କହିବି ବୋଲି ଭାବୁଛି। ବସିପାରିବା କି? ହଉ ହଉ, ମୁଁ କମ୍ ସମୟରେ ସରେଇବି, ଯେହେତୁ ବସି ସମୟ ବସିଛୁ। ପ୍ରଥମ କଥା ହେଲା, ଯୀଶୁ କ୍ରୁଶରେ ମରିବା ସମୟରେ ଈଶ୍ୱରଙ୍କ ପୁତ୍ର ବୋଲି କେମିତି ଜଣାଗଲା? ଆମେ ମାର୍କ ପୁସ୍ତକ ପଢ଼ିଲୁ କି? କେତେ ପର୍ବ? 15 ପର୍ବ 24 25 ପଦରେ ଏପରି ଲେଖା ଅଛି। ଯୀଶୁକୁ କ୍ରୁଶରେ ମରାଯାଇଥିଲା ବୋଲି କ'ଣ ପ୍ରମାଣ ଅଛି ବୋଲି? ଅନେକ ପ୍ରମାଣ ଅଛି। ପରେ ସେମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି କିଏ କ'ଣ ପାଇବ ତାହା ଗୁଳିବାଣ୍ଟ ଦ୍ୱାରା ସ୍ଥିର କରି ତାହାଙ୍କ ବସ୍ତ୍ର ସବୁ ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। କିନ୍ତୁ 9 ଘଣ୍ଟା ସମୟରେ ସେମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ। ଯୀଶୁଙ୍କୁ ପ୍ରକୃତରେ କ୍ରୁଶରେ ଚଢ଼ାଇଲେ, ଏହା ଚାରି ସୁସମାଚାର ଆମମାନଙ୍କୁ ପ୍ରକାଶ କରେ। ମୁଁ ଓଡ଼ିଆରେ କହୁଛି ଯେ ସେଇ ଜାମ ମାନେ ଅଛନ୍ତି ବୋଲି ହେବ କି? ହଁ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିଲା, ଅର୍ଥାତ୍ ଯୀଶୁ କ୍ରୁଶରେ ହିଁ ମରିଥିଲେ, ତାର ପ୍ରମାଣ ମାର୍କ 15 24 ପଦ, 25 ପଦ, ତାପରେ ଯୋହନ 19 ପର୍ବର 18 ପଦ, ଲୁକ 23 ପର୍ବର 33 ପଦ, ମାଥିଉ